ମା ଶବ୍ଦଟି କହିଦେଲେ ବାସ୍ ସବୁକିଛି ସେଇଥିରେ ରହିଯାଏ। ଜୀବନର ସୃଷ୍ଟି ତାଠାରୁ ଆରମ୍ଭ। ମା ଶବ୍ଦଟିରେ ଥାଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ପିଲାବେଳର ସାହସ ଥାଏ ମା, ମନର ଭୟ ସଙ୍କୋଚ ଦୂର କରେ ମା, ଅସଂଖ୍ୟ ବାଟରୁ ଭଲ ବାଟଟିକୁ ଦେଖାଏ ମା, ଭୁଲ କଲେ ଗାଳି କରି ପଛରେ ଯିଏ କାନ୍ଦେ ସେ ହେଲା ମା। ନିଜ କଥା ଭୁଲି ଶୟନେ ସପନେ ନିଜ ସନ୍ତାନର କଥା ଭାବେ ସେ ହେଲା ମା। ବାପାଙ୍କର ଗାଳିରୁ ଏବଂ ଶାସନରୁ ସବୁବେଳେ ବଞ୍ଚାଏ ଆମ ମା। ମା ଯାହା ଅବର୍ଣ୍ଣନୀୟ ଅତୁଳନୀୟ। ମାଆଟିଏ ଥିଲେ ସବୁ ଯେମିତି ପୁରିଲା ପୁରିଲା ଲାଗେ। ମା ବିନା ସବୁକିଛି ଅଧୁରା। ମା, ମୋ ମା।